ଜଳରୁ ପାଇଲୁ ସମୁଦି ତୁମେ ସମୁଦ୍ର ଆମ୍ଭେ କ୍ଷୁଦ୍ର ନଦୀ କନକ ବିଧି ଛାମୁଡ଼ିଆ ତଳେ ଘୃତ ଆହୁତି କୂଳ ଦୀପ ଜଳେ ଥାଇ ସମସ୍ତ ଦେବତା ବ୍ରାହ୍ମଣ ଝିଅ ଦେଇଣ ପଶୁଛି ଶରଣ ସହଜେ ଅଟଇ ବାଳୁତ ବଛି ଆଚାର ବ୍ୟବହାର ନ ଜାଣେ କିଛି ମା ଘରେ ଝିଅ ଅତି ଦୁଲ୍ହଣା ସହି ନ ପାରିବ ଶାଶୁ ଗଞ୍ଜଣା ଦେଖିଲା କଥା ନ ଦେଖିଲା ପରି ଏମନ୍ତ ପାଳିବ ବରଷ ଚାରି ଦୋଷା ଦୋଷ ତାର କ୍ଷମା କରିବ ଘର କଥା ଦାଣ୍ଡେ ନ ପକାଇବ ଦାଣ୍ଡ ଘାଟ ବାଟ କଥା ଶୁଣିଲେ କେବେ ବିଶ୍ୱାସ ନ ଯିବ ଭଳେ ଲଗା ଯୋଡ଼ା କଥା ଧରିବ ନାହିଁ ଝିଅକୁ ସବୁ ଦେବ ବୁଝାଇ ଅଳି ଅଳି ଅଟେ ଝିଅ ମୋର ଶିଖି ନାହିଁ କିଛି ଘର ବ୍ୟବହାର ଦାଣ୍ଡେ ଖେଳି ଆସୁଥିଲା ମୋ ଝିଅ ବଢ଼ି ଉଠିଅଛି ପାଇ ସେ ନେହ ସାଙ୍ଗସାଥି ବେଳେ ରହି ନଥିଲା କେବେ କା ମନରେ ଦୁଃଖ ନ ଦେଲା ବିବାହିତ ସ୍ତ୍ରୀ ଯେହୁ ଛାଡ଼ଇ ସପ୍ତ ପୁରୁଷ ତା ନର୍କେ ପଡ଼ଇ ଯେବେ ଅଯୋଗ୍ୟ ହୋଇବ ଯେବେ ଛାଡ଼ିଲି ବୋଲି ନ କହିବ କେବେ ଶିଳ ଶିଳି ପୁଆ ଢେଙ୍କି ମୁଣ୍ଡକୁ ରନ୍ଧା ହାଣ୍ଡି ଦେଇ ରଖିବ ତାକୁ ଖଣ୍ଡେ ନଥିଲେ କଫଟାଏ ଦେଇ ଗୃହ କୋଣ ମଧ୍ୟରେ ଥିବ ରଖାଇ ଆଉ କି କହିବି ତୁମେ ବିବେକ କର ଯୋଡ଼ି ପ୍ରଣମିଲେ ଜନକ ଝିଅକୁ ଟିକେ ଶିଖା ହାତ ଲଗେଇ ଶିଖା ଝିଅକୁ କୋଳରେ ବସାଇ ବାପା କହନ୍ତି ଗିର ଆଜି ଛାଡ଼ି ଯାଉଅଛୁଲ ଝିଅ କରିଣ ପର କେତେ ସ୍ନେହ ପାଳିଥିଲି ମା ଅତି ଯତନ କରି ଆଜି ପର ହସ୍ତେ ଦେଇ ମା ତୋତେ ବିଦାୟ କଲି ପଢ଼ାଇ ଶୁଣାଇ ଝିଅଲୋ ତୋତେ ଶିକ୍ଷିତା କଲି ଆଜି ପର ହସ୍ତେ ଦେଇ ମା ତୋତେ ବିଦାୟ କଲି କେମିତି ଭୁଲିବି ଝିଅଲୋ ତୋରି ଗୁଣ ମାନ ସଦା ହେତୁ ରଖିଥିବି ଲୋ ମୋର ହୃଦୟ ଜାଣ
ଏତିକି କଥା ମୁଁ କହୁଛି ଝିଅ ରଖିବୁ ମନେ ଶାଶୁ ଶ୍ୱଶୁରଙ୍କୁ ସେବିବୁ ମାତା ପିତା ସମାନେ ସ୍ୱାମୀକୁ ସେବିବୁ ଝିଅଲୋ ଦେବତାଙ୍କ ସମାନ କେବେ ହେଲେ ତାଙ୍କ ମନରେ କଷ୍ଟ ନ ଦେବୁ ଜାଣ ଏତିକି କଥା ମୋ ରଖିବୁ ଝିଅ କରୁଛି ହରି କହିସି ବିପ୍ର କିଶୋର ମାଗ ନ ଯିବୁ ଭୁଲି ବର କନ୍ୟାଙ୍କର ସର୍ବମଙ୍ଗଳ ହେଉ ଧନ ଧାନ୍ୟାଦି କବଳ ହୋଇ ପରିପୂର୍ଣ୍ଣ ହେଉ ଏକ ଘର ଏକ ବର ବୋଲାନନ୍ଦ କବାର ହରି।